କଂଗ୍ରେସର ପ୍ରେସମିଟ୍। ଅଯୋଧ୍ୟା ରାମ ମନ୍ଦିରରେ ଭକ୍ତଙ୍କ ଦାନ ଦକ୍ଷିଣା ଟଙ୍କାକୁ ଚୋରି କରିଥିବା ମୁଖ୍ୟ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୟୂରଭଞ୍ଜ ଜିଲ୍ଲା ପଶ୍ଚିମାଞ୍ଚଳ ର କଂଗ୍ରେସ ତରଫରୁ ଆଜି ସ୍ଥାନୀୟ ସଙ୍ଗୀତ ମହାବିଦ୍ୟାଳୟ ଠାରେ ଅଯୋଧ୍ୟାର ଶ୍ରୀରାମ ମନ୍ଦିରରୁ କୋଟି କୋଟି ଟଙ୍କା ଆତ୍ମସାତ ହୋଇଥିବା ନେଇ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଛି। ଜିଲ୍ଲା ସଭାପତି ଭୁବନ ସାହୁଙ୍କ ସହିତ ରାଜ୍ୟ ସମ୍ପାଦକ ଲକ୍ଷ୍ମୀଧର ସିଂ ଓ ମିଡିଆ ସେଲର ସଂଯୋଜକ ଦେବାଶିଷ ସେଠୀ ଏହି ପ୍ରେସମିଟ୍ରେ ଯୋଗ ଦେଇଥିଲେ। ଶ୍ରୀରାମ ମନ୍ଦିରରେ କୋଟି କୋଟି ଭକ୍ତ ଅନେକ ଟଙ୍କା ଦାନ ଦକ୍ଷିଣା ଆକାରରେ ଦେଇଛନ୍ତି। ମନ୍ଦିର ପରିଚାଳନା ପାଇଁ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଶ୍ରୀରାମ ଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଗଢ଼ାଯାଇଛି। ଚୋରି ଘଟଣା ଜଣା ପଡ଼ିବା ପରେ ମୁଖ୍ୟ ଥିବା ଟ୍ରଷ୍ଟର ଶୀର୍ଷ ଅଧିକାରୀ ଚମ୍ପଟ ରାୟ, ତାଙ୍କର ସହଯୋଗୀ ଅନିଲ ମିଶ୍ର ସମ୍ପର୍କରେ ପ୍ରଧାନମନ୍ତ୍ରୀ ଚୁପ ରହୁଛନ୍ତି। କୋଟି କୋଟି ହିନ୍ଦୁଙ୍କ ଭାବନାକୁ ସମ୍ମାନ ଜଣାଇ ପ୍ରଧାନମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି କଂଗ୍ରେସ ଦାବି କରିଛି। ଉତ୍ତରାଖଣ୍ଡର ବଦ୍ରିନାଥ ମନ୍ଦିର, ଜାମ୍ମୁ କାଶ୍ମୀରର ମା ବୈଷ୍ଣବ ଦେବୀ ମନ୍ଦିର, ପୁରୀ ଜଗନ୍ନାଥ ମନ୍ଦିରର ଜମି ହେରଫେରର ତଦନ୍ତ ଦାବି କରିଛି। ବିଜେପି ନେତାମାନେ ମନ୍ଦିର ସମ୍ପତ୍ତିକୁ ନେଇ ବ୍ୟବସାୟ କରୁଥିବାର ଅଭିଯୋଗ ମଧ୍ୟ କରିଛି। ଆଜିର ପ୍ରେସମିଟ୍ରେ କଂଗ୍ରେସ ଦାବି କରିଛି ଯେ ରାମ ମନ୍ଦିର ଦୁର୍ନୀତି ଉପରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ସମ୍ମୁଖରେ ନିଜର ନୀରବତା ଭଙ୍ଗ କରନ୍ତୁ। ଦୁର୍ନୀତିର ନ୍ୟାୟିକ ତଦନ୍ତ, ଟ୍ରଷ୍ଟ ଗଠନ ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ଅର୍ଥର ଅଡିଟ୍ କରାଯାଇ ଫୌଜଦାରୀ ମାମଲା କରାଯାଉ। ମଠ ମନ୍ଦିର ଗୁଡ଼ିକ ରାଜନୈତିକ ମୁକ୍ତ ରଖାଯାଉ ଓ ଧାର୍ମିକ ବ୍ୟକ୍ତିଙ୍କୁ ପରିଚାଳନା ପାଇଁ ଦାୟିତ୍ୱ ଦିଆଯାଉ ବୋଲି କଂଗ୍ରେସ ଦାବି କରିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ନିଜେ ପୁରୀ ଯାଇଥିଲେ ଏବଂ ନିଜେ ଦେଖିଲେ କୋଉଭଳି ଅବ୍ୟବସ୍ଥା ହେଲା। ଜଗନ୍ନାଥଙ୍କର ଯୋଉ ଟାହିଆ, ସେ ଖସି ପଡ଼ିଲା ତଳେ। ତାପରେ ତାଙ୍କୁ ଗୋଟେ କନାରେ ପଗଡ଼ି ଭଳିଆ କରି ତାଙ୍କୁ ଆଣିଲେ। କହିଲେ, ଟାହିଆ ତଳେ ପଡ଼ିଗଲା ପରେ ଆଉ ଲଗା ହେଇପାରିବ ନାହିଁ। ଇଏ ଗଲା, ସେଥିରେ କ'ଣ ତ୍ରୁଟି ରହିଛି, ଆମର ଯୋଉ ଠାକୁରଙ୍କର ସେବାୟତ ଅଛନ୍ତି, ସେମାନେ କହିବେ। ଯେଉଁ ମ୍ୟାନେଜମେଣ୍ଟ ହେଲା, କେତେ ଲୋକ ଦଳା ଚକଟା ହେଲେ। ଦୁଇ ଜଣ ତ ମୃତ୍ୟୁବରଣ କଲେ, ଆପଣ ଆଖିରେ ଦେଖିଲେ, ସମସ୍ତେ ଶୁଣିଲେ। ଦଳା ଚକଟାରେ କେତେ ମରିଛନ୍ତି ବା କେତେ ଆହତ ହେଇଛନ୍ତି, ଏଗୁଡ଼ାର ମଧ୍ୟ ଠିକ ଭାବରେ ତଦନ୍ତ ହେବା ଦରକାର। ଏ ବିଧି ବ୍ୟବସ୍ଥା କିଏ ଭୁଲ କରିଛି, କାହା ପାଇଁ ହଉଛି, ସେଥିପାଇଁ ମଧ୍ୟ ଆପଣମାନେ ଏହାର ତଦନ୍ତ ଆମେ ଦାବି କରୁଛୁ। ଆପଣମାନେ ଲୋକଙ୍କୁ ସଚେତନ କରିବାରେ ଆମକୁ ସହଯୋଗ କରନ୍ତୁ। ଧନ୍ୟବାଦ। ଯୋଉ ବିଜେପି ଦଳ ଧର୍ମ ନାମରେ ରାଜନୀତି କରି କେନ୍ଦ୍ରରେ ଏବଂ ବିଭିନ୍ନ ରାଜ୍ୟରେ ସତ୍ତାକୁ ଆସିଛନ୍ତି, କଂଗ୍ରେସ ବାରମ୍ବାର କହି ଆସିଛି ଯେ ଏମାନେ ଧର୍ମକୁ ଭଲ ପାଆନ୍ତି ନାହିଁ, କେବଳ ଧର୍ମ ନାଁରେ ରାଜନୀତି କରି ଜାଣିଛନ୍ତି ଏବଂ ଧର୍ମକୁ ସାମ୍ନାରେ ରଖି କେମିତି ନିଜେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେବେ, ଏଇ କଥା ହିଁ ଏମାନେ କରୁଛନ୍ତି। ଏଟା କଂଗ୍ରେସ ବାରମ୍ବାର ଅଭିଯୋଗ କରି ଆସୁଥିଲା। ରାମ ମନ୍ଦିର କୁ କୋଟି କୋଟି ଭକ୍ତ ଯାଇଛନ୍ତି, କେତେ ଶ୍ରଦ୍ଧାରେ ଦାନ ଦେଇଛନ୍ତି, ଦକ୍ଷିଣା ଦେଇଛନ୍ତି, ସେ ପଇସା ଚୋରି ହେଇଗଲା। ଟେମ୍ପଲ ମ୍ୟାନେଜମେଣ୍ଟ ପାଇଁ ଯୋଉ ଟ୍ରଷ୍ଟ ହେଇଛି, ସେ ଟ୍ରଷ୍ଟ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଯଦିଓ ହେଇଛି, ତଥାପି ଆପଣମାନେ ପାର୍ଲାମେଣ୍ଟରେ ଶୁଣିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏ ଟ୍ରଷ୍ଟ ହବା କଥା ଘୋଷଣା କରିଥିଲେ ଏବଂ ତାର ସମ୍ପୂର୍ଣ୍ଣ ରୂପରେଖ, ତାର କାର୍ଯ୍ୟଶୈଳୀ କ'ଣ ହବ, ତାର ଟର୍ମସ ଆଣ୍ଡ କଣ୍ଡିସନ୍ସ କ'ଣ ରହିବ, ଏସବୁ ସେ ନିଜେ ନିଷ୍ପତ୍ତି କରିଥିଲେ, ତାର ରୂପରେଖ ତିଆରି କରିଥିଲେ। ରାମ ମନ୍ଦିର ବହୁ ବର୍ଷ ପରେ ହଉଥିଲା। ସେଥିରେ ଆମେ ଦେଖିଲୁ, ତରବରିଆ ଭାବରେ ତାକୁ ଉଦ୍ଘାଟନ କଲେ, ସେଥିରେ ବି ସେ କର୍ତ୍ତା ହେଲେ। ଶିଳାନ୍ୟାସ ଯେତେବେଳେ ହେଲା, ସେତେବେଳେ ବି ରହିଲେ। ଯଦି ସବୁ କଥାରେ ସିଏ ଅଛନ୍ତି, ଏବେ ଏତେ ବଡ ଘଟଣା ଘଟିଗଲା, କୋଟି କୋଟି ଭକ୍ତଙ୍କର ଭାବାବେଗକୁ ଆଘାତ ହେଇଛି, ସେଇ ସମୟରେ ସେ କୌଣସି କଥାରେ ବିଲକୁଲ ତାଙ୍କର କଥା ରଖୁନାହାନ୍ତି, ପଦୁଟିଏ ବି କହୁନାହାନ୍ତି। ତାଠୁ ଲଜ୍ଜାର ବିଷୟ ଆଉ କଣ ହେଇପାରେ? ଆମେ କଂଗ୍ରେସ ଦଳ ତରଫରୁ ସାରା ଭାରତବର୍ଷରେ ଏମାନଙ୍କର ଯୋଉ ଠକାମି, ଚାନ୍ଦା ଚୋରି, ଦାନ ଦକ୍ଷିଣା ଚୋରି ଆଦିକୁ ନେଇକି ଲୋକମାନଙ୍କ ପାଖରେ ପହଞ୍ଚୁଛୁ ଏବଂ ତତ୍ସହିତ। କିଛି ଦାବି ମଧ୍ୟ ରଖୁଛୁ ଯେ ଆମର ପ୍ରମୁଖ ଦାବି ଭିତରେ ଅଛି, ଏଇ ଯୋଉ ଘଟଣା ଘଟିଗଲା ରାମ ମନ୍ଦିରକୁ ନେଇକି, ଯୋଉଥିପାଇଁ ଆମେ ବିଶ୍ୱ ସ୍ତରରେ ନିନ୍ଦିତ ହେଲେ, ସେଇ ଘଟଣାର ଗୋଟେ ନ୍ୟାୟିକ ତଦନ୍ତ ହଉ। ବର୍ତ୍ତମାନ ଏସ୍ଆଇଟି ର ତଦନ୍ତ ଚାଲିଛି। ସେଠି ଯେହେତୁ ଅନେକ ପାୱାରଫୁଲ ଲୋକ ଅଛନ୍ତି, ଆମେ ଚାହୁଁଛୁ ତାର ଗୋଟେ ନ୍ୟାୟିକ ତଦନ୍ତ ହଉ, ପ୍ରଥମ କଥା। ଦ୍ୱିତୀୟରେ, ପ୍ରଧାନମନ୍ତ୍ରୀ ଯଦି ବର୍ତ୍ତମାନ ସମୟ ପାଉନାହାନ୍ତି, ଆଗକୁ ପାର୍ଲାମେଣ୍ଟ ଅଛି, ଅଧିବେଶନ ହବ, ସେଥିରେ ଏସବୁ ଘଟଣା କାହିଁକି ହେଲା ସରକାରଙ୍କର ପକ୍ଷ ସେ ରଖନ୍ତୁ। ତୃତୀୟରେ, ଯେତେ ମନ୍ଦିର, ମଠ, ଏଭଳି ଧାର୍ମିକ ଅନୁଷ୍ଠାନ ଅଛି, ସେଗୁଡାକ ବିଜେପି, ଆରଏସଏସ ଏବଂ ତାଙ୍କର ଯୋଉ ସହଯୋଗୀ ଦଳ ଅଛନ୍ତି, ସେ ସହଯୋଗୀ ଦଳମାନଙ୍କ ଠାରୁ ଦୂରେଇ ରଖାଯାଉ। ମନ୍ଦିର, ମଠ ଏସବୁର ପରିଚାଳନା ଦାୟିତ୍ୱ ସାଧୁ ସନ୍ଥ, ଯୋଉମାନେ ନିରପେକ୍ଷ ଅଛନ୍ତି ରାଜନୈତିକ ଭାବରେ ଏବଂ ପ୍ରକୃତରେ ଧାର୍ମିକ ଲୋକ, ସେଇଭଳି ଲୋକଙ୍କୁ ସ୍ଥାନ ଦିଆଯାଉ। ଏସବୁ ଦାବି ଆମେ ଆଜି ଆପଣମାନଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଧନ୍ୟବାଦ। ତା ବାଦ ଏଟା ଜାତୀୟ ସ୍ତରର କଥା। ଆମେ ଓଡ଼ିଶାରେ ଦେଖିଛେ, ଓଡ଼ିଶାରେ ବି ଅନେକ ମନ୍ଦିରରେ ଚୋରି ହଉଛି। ଆମ ରଥଯାତ୍ରା ଦେଖିଲେ, 2 ଦିନ ହେଲା, ନୀତିକାନ୍ତିରେ ସେଠି ଯଦିଓ ସରକାର କହୁଛନ୍ତି ସବୁ ଠିକ ଚାଲିଛି, କିନ୍ତୁ ସେ ଅନ୍ଧାରରେ ରଥ ଗଢେଇବେ ନାହିଁ କହିଲେ, ତାପରେ 2 ଦିନ ଗଢେଇଲେ, ଯୋଉଟା କି ଆମର ପରମ୍ପରାରେ ନଥିଲା। ସେଇଭଳି ଭାବରେ କରଞ୍ଜିଆରେ ଦେଖନ୍ତୁ, ଏଠି କରଡିଆ ଶିବ ମନ୍ଦିରରେ ଚୋରି ହଉଛି, ଭୁବନେଶ୍ୱର ମନ୍ଦିରରେ ଚୋରି କଥା ଆମେ ଶୁଣିବା ପାଇଁ ପାଉଛୁ। ଏସବୁ କାହିଁକି ହଉଛି? ଯେହେତୁ ଭକ୍ତଙ୍କର ଭାବାବେଗ ସହିତ ଏସବୁ ଜଡ଼ିତ ହେଇକି ଅଛି, ଆମେ ତାର କେମିତି ସୁଚାରୁ ରୂପରେ ପରିଚାଳନା ହେଇପାରିବ, ମନ୍ଦିର ମଠ ଗୁଡାକର ସେଗୁଡାକ କେମିତି ସୁରକ୍ଷିତ ରହିବ, ଲୋକମାନେ ବିଶ୍ୱାସ କରି, ଭରସା କରି, ଆସ୍ଥା କରି ଯାହା କିଛି ଦାନ ଦକ୍ଷିଣା ଦଉଛନ୍ତି, ତାହା କେମିତି ମନ୍ଦିରର କାମରେ ଲାଗିବ, ଅନ୍ୟ କାମରେ ଲାଗିବ ନାହିଁ, ଚୋରି ହବ ନାହିଁ, ସେଥିପାଇଁ ସରକାର ତତ୍ପର ହୁଅନ୍ତୁ, ସଜାଗ ହୁଅନ୍ତୁ ବୋଲି କଂଗ୍ରେସ ଦଳ ତରଫରୁ ଦାବି କରୁଛୁ। ଧନ୍ୟବାଦ।